କ୍ଷୀରରେ ଆଜି ଗୋଟେ ଏମିତି ରେସିପି ବନେଇଲି ଯେ ସ୍ୱାମୀ ନ ଜାଣିପାରି ଖୁସି ଖୁସି ପ୍ଲେଟ୍ ପୋଛିକି ଖାଇଦେଲେ। କାହିଁକି ନା ସ୍ୱାମୀଙ୍କୁ କ୍ଷୀର ଜମା ବି ଭଲ ଲାଗେନି। କ୍ଷୀର କଥା ଶୁଣିଲେ ନାକକୁ ନେଇକି ଶିକା ଉପରେ ଥୋଇଦେବେ ଆଉ ଦେହ ଯାକ ତାଙ୍କ କୁଣ୍ଡେଇ କାଣ୍ଡେଇ ହବ। ଏ କ୍ଷୀରରେ ତାଙ୍କ ଏତେ ଏଲାର୍ଜି, କଣ ପାଇଁ ଏଲାର୍ଜି କେଜାଣି, ମୁଁ ବି ଜାଣିପାରେନି। ମତେ କିନ୍ତୁ କ୍ଷୀର ଭାରି ପସନ୍ଦ। କଣ ରୋଷେଇ ହବ ବୋଲି ଶାଶୁ ବୋହୂ ବସିକି ଆମେ ଚିନ୍ତା କରୁଥିଲୁ। ମା କହିଲେ, କେତେ ସେ ପନିପରିବା ଖାଇବା, କ୍ଷୀର ଗୁଡା ଘରେ ମେଞ୍ଚେ ଥୁଆ ହେଇଛି, ଯାଉନି କ୍ଷୀରରେ ଗୁଡା ଆଜି କିଛି ବନେଇବୁ। ବୋଲେ କ୍ଷୀରରେ ବନେଇଲେ କଣ ହବ? ତମ ପୁଅ ତ କ୍ଷୀର ଖାଆନ୍ତିନି। ମା କହିଲେ କି କ୍ଷୀରରେ ଆଜି ଗୋଟେ ଏମିତି ଜିନିଷ ବନା, ଯାହାକି ସେ ଜାଣିପାରିବନି ସେ କ୍ଷୀରରେ ତିଆରି ହେଇଛି ବୋଲି, ସେ ଯେମିତି ପ୍ଲେଟ୍ ପୋଛି ଖାଇଦବ। ମାଙ୍କ କଥା ମନକୁ ଆସିଲା। 5 ମିନିଟ୍ ଆଗେ ବସି ଭାବିଲି ମୁଁ କ୍ଷୀରରେ କଣ ବନେଇବା ପାଇଁ ବନେଇବି ବୋଲି। ଆଉ ଡେରି ନକରି କ୍ଷୀର କାଟିକି ଛେନା କରିଦେଲି। ତାପରେ ତ ଆପଣ ମାନେ ମୋ ପ୍ରୋସେସିଂ ଦେଖିପାରୁଛନ୍ତି। ଡେରି ନକରି ଗୋଟେ ବଢିଆ ଭାବରେ ଗୋଟେ ତରକାରୀ ରେଡି କଲି। ଦେଖନ୍ତୁ, ମୁଁ ଯେମିତି ବନଉଛି ସେମିତି ବନେଇବେ, ତରକାରୀ ଟେଷ୍ଟ ଜବରଦସ୍ତ ଆସିବ। ସ୍ୱାମୀକୁ ନେଇ ଖାଇବାକୁ ଦେଲି। ଖାଇସାରି କହୁଛନ୍ତି, ଆରେ ବା, ଏ ତ ଭାରି ଟେଷ୍ଟି ହେଇଛି, କୋଉଥିରେ ବନେଇଲ?